ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ଧନଶ୍ରୀ ରାଗିକି କୁହେ ଆଦିକି, ଯାହା ବି ହେଇଗଲା ବହୁତ ହେଇଗଲା, ମୁଁ ୟାକୁ ଏ ଘରର ବୋହୂ ହେବାକୁ କେବେ ବି ଦେବିନି। ଦେଖ ଆଦି, ଏବେ ଏସବୁ ଡ୍ରାମା ବନ୍ଦ କର ଆଉ ୟାକୁ ଏ ଘରୁ ଜଲ୍ଦି ବାହାର କର। ଧନଶ୍ରୀ ମୁକ୍ତିକୁ କୁହେ, ହେଇ, ତତେ କହିଲି ପରା ଏଠୁ ବାହାରେ ବୋଲି। କ'ଣ ଏତେ ଅଶାନ୍ତି କରିଲା ପରେ ତୋ ମନ ଶାନ୍ତ ହେଇନି ଯେ ଆହୁରି ଠିଆ ହେଇଛୁ? ଚାଲ ଏଠୁ। ମୁକ୍ତି ଯାଉଥିବା ବେଳେ ଆଦି ମୁକ୍ତିକୁ ଅଟକେଇ ଦିଏ। ଆଦି କୁହେ, ମୁକ୍ତି ଏଠୁ କୁଆଡ଼େ ବି ଯିବେନି। ଧନଶ୍ରୀ କୁହେ, ଦେଖ ଆଦି, ତୁ ଯାହା ବି କରୁଛୁ କିଛି ଭଲ କରୁନୁ। ଇଏ କେବେ ତୋ ଗାର୍ଲଫ୍ରେଣ୍ଡ ହେଇପାରିବନି। ଆଦି ଜୋରସେ ରାଗିଯାଏ ଆଉ କୁହେ, କାହିଁକି ହେଇପାରିବେନି? ନତାଶା କୁହେ, ଏଡି। ଆଦି କୁହେ, ନତାଶା, ଏଇଟା ମୋ ଲାଇଫ୍ର କଥା। ମୋ ଲାଇଫ୍ ପାର୍ଟନର କିଏ ହେବ କିଏ ହେବନି, ସେଇଟା ମୁଁ ଡିସାଇଡ଼୍ କରିବି, ତମେ ନୁହଁ। ମୁକ୍ତି ମୋ ଉର୍ବି ୱାଇଫ୍, ଏଇଟା ସମସ୍ତେ ମନେ ରଖିବା ଉଚିତ। ଧନଶ୍ରୀ କୁହେ, ଆଦି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏମିତି ଗୋଟେ ଝିଅକୁ ବୋହୂ କରିବାକୁ ଚାହୁଁଛୁ, ଯିଏ ଘରରେ ଚାକରାଣୀ ହେଇ କାମ କରୁଥିଲା, ଯିଏ ତୋ ଅଫିସରେ ସାମାନ୍ୟ ଗୋଟେ ସେକ୍ରେଟାରୀ ହେଇ କାମ କରୁଥିଲା? ଆଦି କୁହେ, ନା ନା, ସେଇଟା ମୋ ପାଷ୍ଟ ଥିଲା। ଲାଇଫରେ ସମସ୍ତଙ୍କୁ ବଞ୍ଚିବା ପାଇଁ କିଛି ନା କିଛି କାମ କରିବାକୁ ପଡ଼େ ଆଉ ମୁକ୍ତି ତାଙ୍କର ଜବ୍ କରୁଥିଲେ, ଏଥିରେ ଅସୁବିଧା କ'ଣ? ଧନଶ୍ରୀ କୁହେ, ଅସୁବିଧା ଅଛି ଆଦି। କାହିଁକି ନା ଏ ଦାସ ପରିବାରର ବୋହୂ ହେବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଥିବା ଦରକାର, ଯୋଗ୍ୟତା ଥିବା ଦରକାର। କିନ୍ତୁ ୟା ପାଖରେ ସେମିତି କିଛି ଯୋଗ୍ୟତା ନାହିଁ ଯେ ସେ ଏ ଘରର ବୋହୂ ହେଇପାରିବ। ଆଦି କୁହେ, କିନ୍ତୁ ନାନା, ୟାଙ୍କ ପାଖରେ ମୋ ମନ କିଣି ନେବାର ଯୋଗ୍ୟତା ଅଛି, ସାଥୀ ହେଇ ଚାଲିବାର ଯୋଗ୍ୟତା ଅଛି, ପ୍ରତି ମୁହୂର୍ତ୍ତରେ ମୋ ଭୁଲ ଠିକ୍ରେ ପାଦ ମିଶାଇକି ଚାଲିବାର ଯୋଗ୍ୟତା ଅଛି। ମୋତେ ଭଲ ପାଇବାର ଆଉ ମୋ ଭଲ ପାଇବା ହେବାର ଯୋଗ୍ୟତା କେବଳ ଆଉ କେବଳ ମୁକ୍ତିଙ୍କ ପାଖରେ ଅଛି। ଆଉ ମୁଁ ମୁକ୍ତିଙ୍କୁ ବହୁତ ଭଲ ପାଏ। ଆଉ ଏକଥା ଶୁଣି ଧନଶ୍ରୀ ଆଉ ନତାଶା ବହୁତ ରାଗିଯାଆନ୍ତି ଆଉ ଜେଜେମା ବହୁତ ଖୁସି ହେଇଯାଆନ୍ତି। ଆଦି ମୁକ୍ତିକୁ କୁହେ, ତମେ ମୋ ସାଙ୍ଗରେ ଏ ଘରକୁ ଆସିଛ, ମୁଁ ନ କହିବା ପର୍ଯ୍ୟନ୍ତ ଏ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବନି, ବୁଝିପାରିଲ ତମେ? ଧନଶ୍ରୀ କୁହେ, ଠିକ୍ ଅଛି ଆଦି, ତୁ ତ ଡିସିସନ୍ ନେଇସାରିଛୁ, ତାହେଲେ ମୋର ଆଉ ଏଠି କାମ କ'ଣ? ମୋର ତ ଲାଇଫ୍ରେ ରହିବା ଉଚିତ ନୁହେଁ, ମୁଁ ଆସୁଛି। ଧନଶ୍ରୀ ଯାଉଥିବା ବେଳେ ମୁକ୍ତି ଧନଶ୍ରୀର ଗୋଡ଼ ଧରିଦିଏ। ମୁକ୍ତି କୁହେ, ନାଇଁ ମ୍ୟାମ୍, ମୋ ଠାରୁ ବି ଆପଣ ଆଦି ସାର୍ଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। ମୋ ପାଇଁ ଆପଣ ଆଦି ସାର୍ଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ପ୍ଲିଜ୍ ମ୍ୟାମ୍। ମୁଁ ସତ କହୁଛି, ଆଦି ସାର୍ ଯେବେ ବି ଯାହା ବି କରନ୍ତି କେବଳ ଏଇ ପରିବାର ଖୁସି ପାଇଁ। ଆଉ ମୁଁ ଏଠି ଦୁଃଖର କାରଣ ହେବା ପାଇଁ ଚାହେଁନି। ପ୍ଲିଜ୍ ମ୍ୟାମ୍, ଆପଣ ଏମିତି ରାଗିକି ମୋତେ ଏତେ ବଡ଼ ଦୁଃଖ ଦିଅନ୍ତୁନି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।